ନିଜର ଭବିଷ୍ୟତକୁ କେବେ ଭାଗ୍ୟ ଉପରେ ଛାଡ଼ନ୍ତୁ ନାହିଁ, କାହିଁକି ନା ଭାଗ୍ୟ ତ ଭଗବାନଙ୍କ ହାତରେ ଥାଏ କିନ୍ତୁ ଭବିଷ୍ୟତ ମଣିଷ ହାତରେ ଥାଏ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କେବଳ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି ଏବଂ କୁହନ୍ତି ଯେ ଆମର ଭାଗ୍ୟରେ ଯାହା ହେବାର ଅଛି ହେବ, କିନ୍ତୁ ସେଇଟା ଭୁଲ ଧାରଣା। ଆମ ହାତରେ ସେଇ ଭବିଷ୍ୟତ ଅଛି, ଆମେ ଯଦି ଚାହିଁବା ତାକୁ ବହୁତ ଭଲ ସୁନ୍ଦର ଭାବରେ ଗଢି ପାରିବା। ପ୍ରେମ ପାଇଁ କେବେ ସେହି ବନ୍ଧୁକୁ ଭୁଲି ଯାଅ ନାହିଁ ଯିଏ ତୁମକୁ ପ୍ରତିଟି ମୁହୂର୍ତ୍ତରେ ସାହାଯ୍ୟ କରିଛି ଆଉ ତୁମ ସାହାରା ବନିଛି। ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନେ ସାହାଯ୍ୟ ପାଇସାରିଲା ପରେ ତାଙ୍କୁ ଭୁଲି ଯାଆନ୍ତି, ତାଙ୍କୁ ମନେ ପକାନ୍ତି ନାହିଁ, କାହିଁକି ନା ସେତିକି ବେଳେ ସେମାନଙ୍କର ପଛ କଥା ମନେ ପଡେ ନାହିଁ। ବେଳେ ବେଳେ କିଛି ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ କିଛି କଥାକୁ ଅଣଦେଖା କରିବାକୁ ପଡିଥାଏ। ନିଜ ସ୍ୱପ୍ନ ପାଇଁ ସେହି ଲୋକକୁ କେବେ ଦୂରେଇ ଦିଅନି ଯିଏ ସବୁବେଳେ ତୁମ ଭଲ ଚାହେଁ। ତାଙ୍କର ପ୍ରଶଂସା କର ଯିଏ ତୁମକୁ ହୃଦୟରୁ ଚାହୁଁଛି, କାହିଁକି ନା ଏଠି ଚେହେରାକୁ ଭଲ ପାଇବା ଲୋକ ବହୁତ ଅଛନ୍ତି। ପ୍ରକୃତ ପ୍ରେମ ତାକୁ କୁହାଯାଏ ଯେ ପ୍ରତିଟି ପରିସ୍ଥିତିରେ ଜଣେ ଜଣଙ୍କର ଛାଇ ଭଳି ରହିଥାଏ।